ଭକ୍ତବୃନ୍ଦ, ଏଇ ଯେଉଁ ମା ତାରିଣୀଙ୍କ ଭଜନଟି ଗାଇବାକୁ ଯାଉଛି, ଏ ଗୀତଟିରେ ମା ତାରିଣୀ କେଉଁ ଯୁଗରେ କେଉଁ ରୂପ ନିଅନ୍ତି ତା ଉପରେ ଆଧାରିତ ଏ ଗୀତ, ଏଥର ଶୁଣନ୍ତୁ। ସତ୍ୟଯୁଗେ ମାଗୋ ସତ୍ୟଯୁଗେ ମାଗୋ ମହିଷା ମର୍ଦିନୀ ଅଗ୍ନି ସମ୍ଭୂତା ମା ଅଷ୍ଟଭୁଜେ ଦୁର୍ଗେ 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 ଚରଣ କମଳ ତୋ ବନ୍ଦେ ଦୁର୍ଗେ ଦୁର୍ଗେ ଚରଣ କମଳ ତୋ ବନ୍ଦେ ତୁହି ମହାମାୟୀ ତୁହି ଆଦ୍ୟ ସତୀ ତୁହି ମହାମାୟୀ ତୁହି ଆଦ୍ୟ ସତୀ ସର୍ବଶକ୍ତିର ଆଧାର ତୁଜେ ଦୁର୍ଗେ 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 ଚରଣ କମଳ ତୋ ବନ୍ଦେ ଦୁର୍ଗେ ଦୁର୍ଗେ ଚରଣ କମଳ ତୋ ବନ୍ଦେ ତୟାରେ ତୋ ଚରଣ ପୂଜିଲେ ଶ୍ରୀରାମ ମାରି ଦଶାନନ ସୀତା କଲେ ଉଦ୍ଧାରଣ ତ୍ରେତୟାରେ ତୋ ଚରଣ ପୂଜିଲେ ଶ୍ରୀରାମ ତ୍ରେତୟାରେ ତୋ ଚରଣ ପୂଜିଲେ ଶ୍ରୀରାମ ମାରି ଦଶାନନ ସୀତା କଲେ ଉଦ୍ଧାରଣ ଦ୍ୱାପରେ ବିଜୁଳି ଦ୍ୱାପରେ ବିଜୁଳି କନ୍ୟା ତୁ ବୋଲାଇ ଦ୍ୱାପରେ ବିଜୁଳି କନ୍ୟା ତୁ ବୋଲାଇ କଂସ ହାତୁ ଖସି ଗଲୁ ଗୋପେ ଦୁର୍ଗେ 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 ଚରଣ କମଳ ତୋ ବନ୍ଦେ ଦୁର୍ଗେ ଦୁର୍ଗେ ଚରଣ କମଳ ତୋ ବନ୍ଦେ କଳିଯୁଗେ ଦୟାମୟୀ କ୍ଷମାଶୀଳା ରୂପେ କଳିଯୁଗେ ଦୟାମୟୀ କ୍ଷମାଶୀଳା ରୂପେ ତାରିଣୀ ନାମରେ ବିଜେ ଘଟ ଗାଁ ବାଟେ କଳିଯୁଗେ ଦୟାମୟୀ କ୍ଷମାଶୀଳା ରୂପେ କଳିଯୁଗେ ଦୟାମୟୀ କ୍ଷମାଶୀଳା ରୂପେ ତାରିଣୀ ନାମରେ ବିଜେ ଘଟ ଗାଁ ବାଟେ ତାରିବା କାରଣେ ତାରିବା କାରଣେ ବସିଛୁ ମାଲ ତାରିବା କାରଣେ ବସିଛୁ ମାଲ ଜୁହାର କରୁଛି ତୋର ପଦେ ବନ୍ଦେ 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 ଚରଣ କମଳ ତୋ ବନ୍ଦେ ଦୁର୍ଗେ ଦୁର୍ଗେ ଚରଣ କମଳ ତୋ ବନ୍ଦେ ସତ୍ୟଯୁଗେ ମାଗୋ ସତ୍ୟଯୁଗେ ମାଗୋ ମହିଷା ମର୍ଦିନୀ ଅଗ୍ନି ସମ୍ଭୂତା ମା ଅଷ୍ଟଭୁଜେ ଦୁର୍ଗେ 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 ଚରଣ କମଳ ତୋ ବନ୍ଦେ ଚରଣ କମଳ ତୋ ବନ୍ଦେ ଚରଣ କମଳ ତୋ ବନ୍ଦେ।